ତୁମକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଟି ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଦେଖନ ନା ପଡ଼ି ଅଛି ଦାଣ୍ଡରେ ମୁରୁଜ, ଆରେ ଇନ୍ଦ୍ରଧନୁ ସପ୍ତରଙ୍ଗ କେତେ କାରୁ କାର୍ଯ୍ୟ, କିଏ କରି ଅଛି ଚାଲ ପଚାରି ବୁଝିବା, କୁନି ଝିଅ ମାନଙ୍କର ସହ କଥା ହବା ନ ନା ଦେଖ ବଢିଆ ପିଲାମାନେ। ହେଇ ତେମେ କରିଛ ନା ମିଛରେ ଏବେ ହାତ ମାରୁଛ, ହଉ ହଉ ସବୁ ଠିଆ ହେଲ ଟିକେ କଥା ହବା, ଠିଆ ହେଲ। କୁନି ଝିଅ ନା କଣ? ଭାଗ୍ୟଲକ୍ଷ୍ମୀ ବିଷୋଇ। ତମେ ଚାରି ଜଣ ମିଶିଏ ମୁରୁଜ ପକେଇଛ? ଆଜ୍ଞା। ତମେ କୋଉ କ୍ଲାସରେ ପଢୁଛ? ପଢା ସରିଲାଣି। ପଢା ସରିଲାଣି ଆଦା, ମତେ ଲାଗୁଛି ନନା ଏମାନେ ତ ଏ ମୁରୁଜ ପକେଇ ନାହାନ୍ତି। ନାଇଁ ନନା, ମତେ ଲାଗୁଛି ମୁଁ ବୋଧେ ପକେଇଛି। ତମକୁ ଲାଗିଲା ତମେ ବୋଧେ ପକେଇଛ? ହଁ, ଲୋକ ହସିବି ଆଉ କିଛି କୁହ ନା, ମୁଁ ଭଲ ପକାଏ। ସେଇଥିପାଇଁ ଭଲ ପକାଅ? ହଁ ମୁଁ ଦେଖିଛି। ଥରେ ତମକୁ ହାତୀ ଅଙ୍କା ହବା କୁହାହେଲା, ତମେ ଗୋଟେ ମାଛଟା ଆଙ୍କିଦେଲ। ଦେଖିନି ମୁଁ ସାଲେପୁର ପାଖରେ ଗୋଟେ ଗାଁ, ସେଠି ସାଲେପୁର। ଝିଅ ମୁରୁଜ କୋଉ କୋଉ ପର୍ବରେ ପକାଅ? ଘରେ ପଞ୍ଚୁକରେ ପଡ଼େ, କେବଳ ପଞ୍ଚୁକ, ଦୀପାବଳିରେ ବି ପଡ଼େ, ଆଉ କେତେବେଳେ ଏମିତି ପୂଜା ପର୍ବରେ ବି। ଆଚ୍ଛା ମା, ଆକୁ ମୋବାଇଲ ଦେଖିକି ପକେଇଛ ନା ମନରୁ ଫୋନ ପକେଇଛ? ଆଜ୍ଞା ମୋବାଇଲ ଦେଖି ଦେଖିଲୁ ନା? ଆଚ୍ଛା ମୋବାଇଲ ଦେଖିକି ଘରେ ଶାଶୁ ଘରେ ବାହାହେଲା ପରେ ରୋଷେଇବାସ କରିପାରିବ? ଆଜ୍ଞା ପାରିବ। ମୋବାଇଲ ରୁ ଶାଶୁ ସହ କଳି କରିବାର କୌଶଳ ହବନି, ଶିଖିବନି, ଆସିବନି। ଏଇ ନନା, କିଏ ଦାନ ଆଣିଛନ୍ତି, କିଏ ମିଠା, କିଏ ପିଠା, କିଏ ବନ୍ଦାଣ ଥାଳି? ମହାପ୍ରଭୁ ମହାପ୍ରଭୁ ସଦା ସୁହାଗିନୀ ହୁଅନ୍ତୁ, ସଦା ସିନ୍ଦୁରାବତୀ ହୁଅନ୍ତୁ ମହାପ୍ରଭୁ। ନନା ଦାନ ଆସିଗଲା, ହଁ ମଙ୍ଗଳ ହଉ କଲ୍ୟାଣ ହଉ ମା। ଏଇଠି ନନା ଦାନ ନିଅ, ଦାନ ନିଅ। ସାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି, ମୁଁ ଧରିଛି ଭାଇ। ଏ ନନା ନନା, ମା ମାନେ କେଡ଼େ ସୁନ୍ଦର ବ୍ୟବସ୍ଥା କଲେ, ସେପଟେ ଏପଟେ ପିଠା ଏପଟେ ମିଠା, କୋଉଟା ଖାଇବ ଖାଅ। ପେଟ ଖରାପ, ମୁଁ କଣ ଖାଇବି ନନା, କଣ ଖାଇବି କୁହ, କଣ ଗୋଟେ ବାଛିକି ଖାଅ, ବାଛିକି ଖାଅ ନନା। ମିଠା ବହୁତ ସୁଆଦିଆ, ହଁ ତାଠୁ ପିଠା ହୁଡ଼ି ସୁଆଦ। ଆର ଭଲ ଗୁଣ ନନା, କିଏ ବନ୍ଧୁ କିଏ ପୁଅ, କିଏ ସ୍ତ୍ରୀ କିଏ ଝିଅ, କିଏ ବନ୍ଧୁ କିଏ ପୁଅ, କିଏ ସ୍ତ୍ରୀ କିଏ ଝିଅ, ମରିଗଲେ କେହି ତୋତେ, ମରିଗଲେ ଛୁଇଁବେ ନାଇଁ, ଦୁର୍ଲଭ ଜନମ ତୋଏ ପାଇଲୁ କାଇଁ, ଦୁର୍ଲଭ ଜନମ ତୁଇ ପାଇଲୁ କାଇଁ। ନନା ବଢିଆ, କି ବଢିଆ ଖଞ୍ଜଣୀ ଭଜନ, ଆକୁ କହନ୍ତି ଖଞ୍ଜଣିଆ ଭଜନ, ଖଞ୍ଜଣିଆ ଗୀତ, ଚମତ୍କାର। ଭାଇ ନା କଣ? କରୁଣାକର ସେଠି। କେତେ ବର୍ଷ ହେଲାଣି ଖଞ୍ଜଣୀ ଭଜନ ଗାଇଲେ? 18 ବର୍ଷ ବୟସରୁ। ଗୁରୁ କିଏ? ଗୁରୁ ଜଣେ ବ୍ରାହ୍ମଣ ଲୋକ ଥିଲେ, ସେ ମରିଗଲେଣି, କିନ୍ତୁ ଆପଣ ସେ ପରମ୍ପରାକୁ ବଞ୍ଚେଇ ରଖିଥିଲେ। ଆଜ୍ଞା। କୋଉ କୋଉ ସମୟରେ ଖଞ୍ଜଣୀ ଭଜନ ଗାଁ ଗଣ୍ଡାରେ କରନ୍ତି ଆପଣମାନେ? ଏଇ ମେଳା ପୂଜା ଏସବୁ ହେଲେ କରୁ, ମେଳା ବଢା। ସେ ବାବଦରେ କିଛି ଖର୍ଚ୍ଚ ପାଣି ଏସବୁ ମିଳେ? ଆଗେ ଦଉନଥିଲେ, ଏବେ ଦେଲେଣି। ଆଚ୍ଛା ଆପଣ ସବୁ କାହା କାହା ଲେଖା ଗାଉଛନ୍ତି? ପଞ୍ଚସଖା। ଆଜ୍ଞା। ଅଭିରାମ ପରମହଂସ। ବଢିଆ ବଢିଆ ବଢିଆ। ଆଜ୍ଞା, ଗୋଟେ ସମୟ ଥିଲା ଯେବେ
ଓଡ଼ିଶାର ଲୋକମାନେ ଅଶିକ୍ଷିତ ଥିଲେ ସତ୍ୟ, କିନ୍ତୁ ଧାର୍ମିକ ଜାଗରଣ ଆଉ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ସେମାନଙ୍କର ଆମ ପଞ୍ଚସଖା ଆମର ଭକ୍ତ କବିମାନେ ଏମିତି ଅନେକ ଭଜନ ରଚନା କରିଛନ୍ତି ଆଉ ଗାଇଛନ୍ତି, ଯେଉଁ ଭଜନ ଗାଁ ଗହଳିର ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେଇଯାଉଥିଲା। ହଁ, ଆମ ସମୟରେ ଲକ୍ଷ ଲକ୍ଷ ଗୀତ ତିଆରି ହେଉଛି, ହେଲେ କାନକୁ ସିନା ମନୋରଞ୍ଜନ ହେଲେ ଆତ୍ମାକୁ ଆଲୋକିତ ଆତ୍ମାର କଥା ଗୀତରେ। ଏମିତି ଅନେକ ଗୀତକୁ ନେଇ ଆଜ୍ଞା ପ୍ରାର୍ଥନା ଟିଭି ତିଆରି କରୁଛି ଭକ୍ତ କବି ଭକ୍ତି ଗୀତ। ହଁ ହଁ, ମୁଁ ଦେଖିଛି ନନା, ସେଇଟା ସୁବିଧା ପାଇଲେ ଦେଖିବ ବଢିଆ। ଡେରି କରିବାନି ନନା, ସମ୍ପର୍କର ଗୁଆ ସମସ୍ତଙ୍କୁ ବଢେଇବା। ନିଅନ୍ତୁ ଆଜ୍ଞା ଆପଣଙ୍କ ପାଇଁ ସମ୍ପର୍କର ଗୁଆ, ଆଜ୍ଞା ଆପଣଙ୍କ ପାଇଁ ମଧ୍ୟ ସମ୍ପର୍କ ଗୁଆ। ନନା ଆଉ ଡେରି କରିବାନି, ନନା ରହ ରହ। ଓ ନନା, ଓ ଗୋଟା କଥା କହିବି ଶୁଣିବ କ, ଯଦି ଜୀବନରେ କେବେ ନାଗବାଗିଆ ଚେର ନାଗବାଗିଆ ହଁ ନଡ଼ ନଡ଼ିଆ ଚେର ପାଇଲ ହଁ କାମ ଖତମ। ଆଉ କଣ ହବ କହୁନ ଚେରରେ ନନା, କଣ ହବ କହୁନ ଟିକେ। ଭୂତ ଭୂତ ପ୍ରେତ ଝଡ଼ା ଝଡ଼ି ହୋଇଥାନ୍ତେ ଭାଇ, ନାଗବାଗିଆ ଚେର ଆଉ ନଡ଼ ନଡ଼ିଆ ଚେର କାହା ବାରି ମିଳିବ? ମୂଳିଆ ବାରିରେ ହଁ ମୂଳିଆ ବାରିରେ ଅଛି ସେଇ ମୂଳିଆ ନାଗବାଗିଆ ନଡ଼ ନଡ଼ିଆ ନାଗବାଗିଆ ନଡ଼ ନଡ଼ିଆ। ଆଉ ଏକ ଦିନ କୃଷ୍ଣ ରାଧା ମନ୍ଦିର କୋ ବିଜେ କଲେ ରାତ୍ର କରିବ ସେ ତ ଜାନୁ ପରେ କର ଦେ ଭଗବାନ ରାଧା ପଦ ଘାତ କଲେ ବହିଲେ ଅଭିମାନ ବହିଲେ ଅଭିମାନ ବହିଲେ ଅଭିମାନ ବହିଲେ ଅଭିମାନ ବହିଲେ ଯିବି ନିଜ ଭୁବନ ଆଉ ବ୍ରହ୍ମା ତାହା ଜାଣି ଆସି ତତ କ୍ଷଣି ବଢିଆ ନାଚ ପଉସା ବଢିଆ। ସେପଟକୁ ପଳାଅ, ଦଳ ସାଙ୍ଗରେ ଟିକେ ଠିଆ ହେଇଯାଅ। ଆଜ୍ଞା, ନାଁ କ'ଣ? ରମେଶ କୁମାର ଦାସ। ରମେଶ କୁମାର ଦାସ, ବୟସ କେତେ ହେଲାଣି? 52। 52 ବର୍ଷ? ହଁ। କେତେ ବୟସ ହେଲାଣି ଏ ଲୌଡ଼ି ସମ୍ପ୍ରଦାୟକୁ ଆସିଲେ ଲୌଡ଼ି ନାଚିବାକୁ? ଲୌଡ଼ି ଆମର 25 ବର୍ଷ ଖଣ୍ଡେ ହେଲା। କୋଉଠି ଶିଖିଲେ? ଆମର ଗୁରୁ କରିଥିଲୁ ଜଙ୍କଡ କନକପୁର ନିରଞ୍ଜନ ଦାସ, ସେ ଆସି ଗାଁରେ ରହି ଶିଖେଇଲେ। ଆଜ୍ଞା, ସମସ୍ତେ ଗୋପାଳ ଘରର ପିଲା। ଆଚ୍ଛା, ଇଏ ପିଲାମାନଙ୍କୁ କିଏ ଶିଖେଇଛନ୍ତି? ଇଏ ପିଲାମାନଙ୍କୁ ଆଜ୍ଞା ଆମେ ଶିଖେଇଛୁ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କ ଘରେ ଗାଈ ବଳଦ ବାକି ମଇଁଷି ଏସବୁ ମିଶିକି କେତେ? ଗାଈ ବଳଦ ମିଶି ଆମର ଆଜ୍ଞା 15-20 ହେବେ। 15-20 କ୍ଷୀର କେତେ ଲିଟର ଦିନକୁ ବାହାରୁଛି? କ୍ଷୀର 50 ଲିଟର ଖଣ୍ଡେ। 50 ଲିଟର? ଆଜ୍ଞା। 50 ଲିଟର ବିକୁଛନ୍ତି? ଆଜ୍ଞା। ଦୋଳଯାତ୍ରା ଆପଣଙ୍କ ଗାଁରେ କେତେ ଘର ଗୋପାଳ ଅଛନ୍ତି ଆଉ କେମିତି ପାଳନ? ହଁ, ଆମ ଗାଁରେ ଆଜ୍ଞା 15 ଘର ଖଣ୍ଡେ ଗୋପାଳ ଅଛନ୍ତି। ଗୋପାଳ କେମିତି ଦୋଳଯାତ୍ରା କେମିତି ପାଳନ୍ତି? ଦୋଳଯାତ୍ରା ଆମର ଅଗ୍ନିଶୁଭ ପୂର୍ଣ୍ଣିମା। ହଁ, ଆମର ଏ ଯୋଉ ଲୌଡ଼ି ସବୁ ଆମେ ଆରମ୍ଭ କରୁ, ଆରମ୍ଭ ହେଇଯିବ ଗାଁରେ, ଆରମ୍ଭ ହେଇଯିବ ଲୌଡ଼ି। ତାପରେ ଗାଁରେ ଠାକୁର ଲାଗେ କାହାକୁ? ଠାକୁର ଆଜ୍ଞା ଆମର ଅଛନ୍ତି, ଯୋଉ ଲୌଡ଼ି ଖେଳ ହେଲେ ଆମର ଅଛନ୍ତି କାଳିସୀ ଲାଗନ୍ତି। ଆପଣ ମାନଙ୍କୁ ଏକଥା କହିବାକୁ ଚାହିଁବୁ, ଗୋପାଳ କୁଳକୁ ଏକାଠି କରିବାକୁ ଲୌଡ଼ି ପରମ୍ପରା ମହାପୁରୁଷ ଅଚ୍ୟୁତାନନ୍ଦ ଆରମ୍ଭ କଲେ। ବାସ୍, ଜାଣିଥାନ୍ତୁ ଅନେକ ଲୋକ ଥାଇକି ଦ୍ୱାଦଶ ଗୋପାଳଙ୍କୁ ତାଙ୍କର ଶିଷ୍ୟ କରିଲେ। ଆପଣମାନେ ଯୋଉ ଗୀତ ଗାଉଥିଲେ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖା ଲେଖା। ସବୁ ଗୋପାଳ କୁଳଙ୍କୁ ଅଚ୍ୟୁତାନନ୍ଦଙ୍କର ଗୋଟେ ଆହ୍ୱାନ ଥିଲା, କ'ଣ ନା ରେ ଗୋପାଳ ପୁଅ, ଯେତେବେଳେ ଦ୍ୱାଦଶ ଗୋପାଳ କହିଲେ ଯେ ପ୍ରଭୁ ଆପଣ ଆମକୁ କ'ଣ ଦେବେ, ଅଚ୍ୟୁତାନନ୍ଦ କହିଲେ ତୁମକୁ କିଛି ଦେବିନି, 3 ଜିନିଷ ଦେଉଛି। ନା କ'ଣ କ'ଣ ଦେବ କହିଲେ, ଏଇ ଏଇ ଜିନିଷ ଦେବି, ଗୋଟିଏ ବଇଁଶୀ ଦେବି, ଗୋଟିଏ ଭାରା ଦେବି ସିକା,
ଆଉ ଦୁଇଟା ଲଉଡ଼ି କାଠିବି, ଆଉ ଆମର କିଛି ଦରକାର ନାହିଁ। ଇଏ ସମ୍ପତ୍ତି ତୁମକୁ ଯିଏ ପ୍ରଦାନ କଲେ, ଅନ୍ତତଃ ତାଙ୍କର ଯେଉଁଦିନ ଉତ୍ସବ ସ୍ନାନ ପୂର୍ଣ୍ଣିମା ସେଦିନ ଯାଇ ସେଇ ଗାଁରୁ ସମସ୍ତେ ଏକାଠି ହେଇକି ଯିବ, ନେମାଳ ବଟରେ ଲଉଡ଼ି ଖେଳିବ। ଥରେ ଖେଳିଦେଲେ ଗଲା ଗଲା। ମହାପୁରୁଷ ଅଚ୍ୟୁତ କହିଲେ, ଯିଏ ସ୍ନାନ ପୂର୍ଣ୍ଣମୀରେ ଗୋପାଳ ହେଇଥିବ, ନେମାଳରେ ଲଉଡ଼ି ଖେଳୁଥିବ, 14 ପୁରୁଷ ଧରି ତା ବଂଶକୁ ଅପମୃତ୍ୟୁ ଛୁଇଁ ବୋଲି ବୁଝିଲ। ନନା ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା ନିୟମ। ଗୋପାଳ ଭାଇମାନେ, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ। ଗୋପାଳ ସଦସ୍ୟ ନନା ପିଲା ଆଇଲେ ନନା, ଇଏ କଣ ଇରେ ନନା, ଯାହା ହଉ ହେଇଗଲା। ତେବେ ଯାହା କହ ନନା, ମୋର ହେଇଗଲା। ଏ ମାଳା ଆଉ କଣ କଣ କହିଲ, ଛୁଆ ଆମର ସର୍ଦ୍ଦାର ଦେଇଛନ୍ତି ନନା। ଓ ଘରେ ମୋ ଛୋଟିଆ ଝିଅ, ସବୁଦିନ କହି ବାପା ବାହାରକୁ ଯାଉଛ, ଆଇଲା ଆମକୁ କଣ ଦାଦା ଡାକି ଥାନ୍ତା ନା? ବାପା ଡାକିଲା, ହଁ ବାପା ଡାକେଇ ତ, ହଁ ସବୁଦିନ ଯାଉଛ କିଛି ଆଣୁନ, ଯା ହଉ ମୋ ଝିଅ ପାଇଁ ହେଇଗଲା, ଭଲ ଝିଅଟା ଆମର ଯା ହଉ। ଇରେ ନନା, ଛୋଟିଆ ଛୋଟିଆ ପିଲା ପୁରା ସବୁ ନବାନି, ମା ତମେ ନିଅ ଏତିକି ଏତିକି ଖାଇବ। ନାଇଁ ବା ନନା, ସେ ଦେଇଛନ୍ତି ତମେ ଗୋଟା ମଳୁ ଖୋଜୁଛି ଯାହା, ହଁ ବୈଦ ବତଉଛି, ତମର କଣ ତମର ଘରେ ଅଛି ସେ ନେବେ ପଚାରିଲ ଦେଲ ଦେଖିଆ କିଣି ଅନ୍ୟ ହେଲା ଦେଖିଲ ସେ। ଆଚ୍ଛା ରହ ରହ ନନା, ଏ ମୋର ଗୋଟା ଏ ଭାଇ ସାଙ୍ଗରେ କଥା। ହଁ ଆଚ୍ଛା ଭାଇ, ପିଲାମାନେ ତ ସେପଟେ ଲଉଡ଼ି ଖେଳି ନାଚୁଥିଲେ, ଆପଣ ଏଇଠି ଠିଆ ହେଇକି ଆଉଥିଲେ, ମଝିରେ ମଝିରେ ଗୋଡ ହାତ ଛାତି ବଢିଆ ନାଚୁଥିଲ, ସେ ପିପୁଡି ମେଳାରେ ମତେ ଠିଆ କରି ଆପଣ କାହିଁ କହିଲେ ନଚେଇ ଯାଉଛନ୍ତି? ଇରେ ମୁଁ କହୁଛି ଏ ବଢିଆ ନାଚୁଛନ୍ତି, ଇରେ ପିପୁଡି କାହିଁଛି, ଛା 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 ପିପୁଡି ଖାଇ ଯାଇ, ଛା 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 ଛା। ଇରେ ନନା, ଓ ଇଠି କଣ ଏତେ ଲୋକ, ଇରେ କଣ ତାଳି ଶୁଭୁଛି, ଇରେ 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 ନନା ଜାଦୁ ବିଦ୍ୟା, ଜାଦୁ ଖେଳ, ଇରେ ଜାଦୁ ଖେଳ କେ ଦେଖିଆ, ଦିଅ ଦିଅ ଟିକେ ପିଇ ଦିଅନ୍ତୁ, ସବୁ ପିଇବେ ନାହିଁ ଭଲ ବଢିଆ ଲାଗୁଛି। ନନା ସେଇଟା କୁଆଡେ ଗଲା, ଇରେ ସେଇଟା କୁଆଡେ ଗଲା, ସେଇଟା ଭିତରେ ଅଛି ଅଛି, ଇରେ କିଛି ଇରେ ଏଇ ଥିଲା, ଇରେ କିଛି ନାହିଁ, ହେ ନା ଅଛି ନା, ରହ ମୁଁ କାଢ଼ିବି। ନନା କଣ ଉସ୍ମାନ ହେଇଗଲା, ଆମର ମ୍ୟାଜିକ୍ କରାଗଲା, ଯାହାକି ଆପଣମାନଙ୍କ କିଛି ସମୟ ପାଇଁ ନଜରବନ୍ଦୀ କରାଗଲା, ଯାହାଫଳରେ ଆପଣମାନଙ୍କୁ ଦେଖିପାରିଲେ ନାହିଁ। ଆଚ୍ଛା ଆଉ ଗୋଟେ କ'ଣ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ମୋ ଆଡ୍ରେସ୍ ଜାଣିଛନ୍ତି, କିନ୍ତୁ ନନା ମୋ ଆଡ୍ରେସ୍ ଜାଣିନାହାନ୍ତି ନାହିଁ, କେଉଁଠି ଭିତରେ ଅଛି, ଦେଖନ୍ତୁ ଠିକଣାଟା ରଖନ୍ତୁ। ଆଚ୍ଛା ଆଚ୍ଛା, ମୋର କେତେଟା ଜିନିଷ ଦରକାର, ଆସନ୍ତୁ ଇଆଡ଼େ ଆସନ୍ତୁ, ମୋର କିଛି ଜିନିଷ ଦରକାର, କିଛି କିଛି ଲୋକ ମାଗିବ ଦେଲ, ଗୋଟା କ'ଣ ସାର୍ କହୁଛନ୍ତି, କଣ କଣ ଦରକାର, ଯାହା ଆପଣ ଦିଅନ୍ତୁ, ଯାହା ଚଷମା ଚାରିଟା ଜିନିଷ ଯାହା ଦଉଛ ଦିଅ, ଯିଏ ଯାହା ଦଉଛ ଦିଅ, ଚାରିଟା ଜିନିଷ ମୋବାଇଲ ଆଇଲା, ଦୁଇ ହେଲା, ଆଉ ଦୁଇଟା ଆଣ, ଗୋଟା ରୂପା ମୁଦି ଆଇଲା, ତିନି ହେଲା, ଆଉ ଗୋଟେ ଆଣ, ଆଉ ଗୋଟେ ଟୋପି ଆସିଲା, ଚାରିଟା ଗଲା, ସମସ୍ତଙ୍କର ଗଲା, ଚାରିଟା ଜିନିଷ ଏଇଠି ରଖନ୍ତୁ, ଟୋପି ଥୁଆ ହେଲା, ମୋବାଇଲ ଥୁଆ ହେଲା, ଇଏ ମୁଦି ଥୁଆ ହେଲା, ଚଷମା ଥୁଆ ହେଲା, ଏଇ ଯୋଉ ଚାରିଟା ଜିନିଷ ଆଣିଛନ୍ତି, ମୁଁ କହିଛି କଣ କଣ ଆଣିବାକୁ, ମୁଁ କହିଛି କି ନା, ଆପଣ ଆଣିଛନ୍ତି ଆପଣଙ୍କ ଚଏସରେ, ଏବଂ ଲୋକ ଯାହା ଦେଲେ ଆଣିଲେ, ଆପଣ ଆଗରୁ ଦୁଇଟା ଜିନିଷ ଟଚ୍ କରନ୍ତୁ, କୋଉ ଦୁଇଟା ଜିନିଷ ଟଚ୍ କରନ୍ତୁ, ମୋର ଏଇ ମୋବାଇଲ ଆଉ ଏଇ ମୁଦିଟା ହେଲେ ମୋର ଭଲ ହେଲା, ମୋ ଝିଅ ପାଇଁ ଠିକ୍ ହବ। ଠିକ୍ ଅଛି, ଆପଣ ଯୋଉ ସେ ଦୁଇଟା ଆଣିଥିଲେ ତାଙ୍କୁ ଦେଇଦିଅନ୍ତୁ, ଫେରେଇ ଦିଅନ୍ତୁ, ଫେରେଇ ଦେବି। ଦେଖିଲ ଆଉ କଣ ଘରକୁ ନେଇକି ଯିବ ଭାବିଥିଲ କି ନନା? ମୁଦି କାହାର, ଝିଅ ବାଛି ବାଛି କି ବା ରୂପା ମୁଦି ଆଉ ମଗିଲ୍ସି ନଉଛି ଘରକୁ, ଆ ଭିତରୁ ଆଉ ଗୋଟିଏ ବାହାର କରି ମତେ ଦେବେ,
ଗୋଟିଏ ବାହାର କରିଦେବେ, ଯିଏ ଚଷମା ସେ ପିନ୍ଧନ୍ତୁ, ମୋତେ ଏଇଟା ଦେଲେ ତାହେଲେ ଏଇଟା ବି ବାହାର କରି ନେଇଗଲେ ଦେଇଦିଅନ୍ତୁ ତାକୁ। ଆଚ୍ଛା ମୋତେ ଗୋଟିଏ ଦେଲେ ସେ ତିନିଟା ନେଇଗଲେ, ଆପଣ ନେଇଗଲେ ତ ମୁଁ କହିଲି କି ମୋତେ ଚଷମା ଦିଅନ୍ତୁ, ମୁଁ କହିନି ତ ଆପଣ ବାହାର କରିଛନ୍ତି, କହିଲେ ଗୋଟିଏ ଜିନିଷ, ଗୋଟିଏ ଜିନିଷ ଦୁଇଟା ବାହାର କରିବେ, ତିନିଟା ଜିନିଷ ବାହାର କରିଦେଲେ ଆଉ ଗୋଟିଏ ଜିନିଷ ଦେଲେ, ଆପଣ ଏଇଟା ମୋତେ କାହିଁକି ଦେଲେ କୁହନ୍ତୁ? ଭଲ ଫେସ୍କୁ ଭଲ ମାନିବ, ମୋ ଫେସ୍କୁ ଭଲ ମାନିବ ତାହେଲେ ଏଇଟା ଆପଣ ଚଏସ୍ରେ ଦେଇଛନ୍ତି, ଦେଇଛନ୍ତି ମୋ ଚଏସ୍ରେ। ହଁ ବା ପରାଧନ କୋଉ ନିଜେ କିଣୁଛନ୍ତି, ଠିକ୍ ଅଛି ଘରକୁ ନିଅନ୍ତୁ, ମୋ ଚଏସ୍ରେ ଦେଇଛନ୍ତି ତ ଠିକ୍ ଅଛି। ଆଚ୍ଛା ମୋର ଗୋଟେ ଆଡ୍ରେସ୍ ତା ଦେହରେ ଥିଲା, ଆଚ୍ଛା ଆପଣ ଟିକେ ସିଲ୍ ଅଛି ବାକି ଖୋଲା ଖୋଲି ଭାବରେ ମୋତେ ବଢ଼ିଆ କ'ଣ ଟିକେ ପଢ଼ିଦିଅନ୍ତୁ। ଚାରି ଜିନିଷ ଆମେ ଆଣିଲୁ, କିଏ କ'ଣ ଦେବ କେହି ଜାଣିନଥିଲେ, ଦୁଇ ଆମେ କାଢ଼ିଲୁ, ତିନି ଆମେ କାଢ଼ିଲୁ, ଚଷମା ବୋଲି ସେ ଆଗରୁ ଜାଣିଥିଲେ। ନନା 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 ରେ ପଳେଇଆ, ଇଏ ଲୋକ ଗୁଣି ଗାରେଡ଼ି ଆମକୁ କରିଦେବ, ଇରେ ସେଇଆ ଲେଖା ହେଇଛି ଯାହା ଦେଲି, ମୁଁ ଦେଖିନଥିଲି ଆ ଭିତରେ କ'ଣ ଲେଖା ହେଇଛି। ନନା ମୁଁ ବଡ଼ ଚିନ୍ତାରେ, ମୁଁ ଖୁସି ହେଉଛି ଗୋଟାଏ ଜିନିଷ ପାଇଁ, ଇଏ ଛୋଟ ଥଣ୍ଡା ବୋତଲକୁ ବଡ଼ କରିଦେଲେ, ତା ମାନେ ସାଇକେଲ ଦେଲେ ତାକୁ ବସ୍ କରିଦେବେ, ବସ୍ କରିଦେବେ। ନନା ଯଦି ତାକୁ ରୁମାଲଟା ଦିଆହବ ସେ ଧୋତି କରିଦେବେ, ଯଦି ଆମେ ଉଭା ନେଇଯିବା ମୋ ଘରେ ମୋ ସ୍ତ୍ରୀ ତମ ଗୋଟାଏ ଚାଲି ନାଇଁ କି ଆଶ୍ଚର୍ଯ୍ୟ କଥା। ଆଚ୍ଛା ଭାଇ ବଢ଼ିଆ ଦେଖେଇଲ, ଏବେ ଖେଳ ସରିଲା ନା ଆଉ କିଏ ଦେଖେଇବେ? ନାଇଁ ଆଉ ଜଣେ ଦେଖେଇବେ, ଡାକନ୍ତୁ। ଆଚ୍ଛା ଆଉ ଯିଏ ଜଣେ ଡକେ ମୁଁ ତାଙ୍କ ଟିକେ ଜଷ୍ଟ ପରିଚୟ ଦେଇଦେଉଛି, ଆମର ସେ ହେଉଛନ୍ତି ଅମ୍ବିକାପତି ଅମ୍ବିକା ଭାଇନା। ପ୍ରକୃତରେ ମ୍ୟାଜିକ୍ଟା ହେଉଛି ଆମ ଗାଁରେ ସେ ପ୍ରଥମେ କରୁଥିଲେ, ଆଚ୍ଛା ବୁଝିପାରିଲେ କି? ସେ କଲା ପରେ ସେ କରୁଥିଲେ ବୋଲି ସେ କଟକ ରହୁଥିଲେ, ସେ ସେକିକା ସେ ଆମ ତାଙ୍କର ଜଣେ ସାଙ୍ଗ ଅଛନ୍ତି ବୁଲା ଭାଇନା, ସିଏ ତାଙ୍କ ଭିତରେ ଦେଖାଦେଖି ହୁଅନ୍ତି। ବୁଲା ଭାଇନା ଯିଏ ମୁଁ ତାଙ୍କ ସାଙ୍ଗ, ସିଏ କ'ଣ କଲେ ସେ ମ୍ୟାଜିକ୍ଟାକୁ ମୋତେ ଆସି ଦେଖାନ୍ତି, ଟ୍ରିକ୍ କୁହନ୍ତି ଶିଖିଲ ସେଠୁ, ଷ୍ଟାର୍ଟିଂଟା ସେଠୁ, ମାନେ ସିଏ ମୋତେ ଶିଖାନ୍ତି ନାହିଁ କିନ୍ତୁ ସିଏ ଯେତେବେଳେ କରନ୍ତି ମୁଁ ଆଇଡ଼ିଆ ଖଟି ଆଉ ଗୋଟେ ତାକୁ ଟିକେ ଭଲ ଲାଗେ। ଅମ୍ବି ଭାଇନା ଟିକେ ଆସ ଇଆଡ଼େ, ଏ ଏଠି ଆସିଗଲେ, ଚାଲ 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 କ'ଣ ଏଠି ତାଙ୍କ କାମ ଛାଡ଼ି ଆଉ କାହାକୁ ଡାକିଲଣି? ଇରେ ଏଠି ରହିଲେ ଜୀବନକୁ ବିପଦ, ନ ନା ପଡ଼ିବ କ'ଣ ବିପଦ କ'ଣ? ଇରେ ଯେମିତି ବୋତଲ ଉଭାନ କଲେ ଯଦି ଆମକୁ ଉଭାନ କରିଦେବେ ତ ନାଇଁ ଭଲ ଲୋକ ସେ ଆଉ ଜଣେ ଭାଇ ଆଇଲେ କାଲି ଭାଇ ଇଏ ଭାଇ ବି ଦେଖେଇବେ, ଦେଖେଇଲ ଭାଇ ଦେଖେଇଲ ଗୋଟେ କାହାପରେ ମୋଦି ସମୟ କିଏ ଦେବେ କି? ଖାଲି ସେ ମୋଦି ହଜୁ ଶାଶୁ ଛାଡ଼ିବ ଆଜି ମୋଦି ଆପଣ ଧରିଥାନ୍ତୁ। ଆଚ୍ଛା ହଁ ମୁଁ ମୋତେ ସବୁ ଧରିବାକୁ ସବୁ ନା ସୁନା ରୂପା ସବୁ ଧରିଥାନ୍ତୁ ସୁନା ମୋଦି ଆପଣଙ୍କର ଆପଣ ତାଙ୍କ ମୋଦି ଆପଣ ଧରିଛନ୍ତି ହଁ ଯଦି ହଜିଲା ଆପଣଙ୍କ ଲୋକ ପଇସା ମାଗିବେ ସୁନା ଭରି 40,000 ସେ ମୁଦି ଗୋଟାକ 10,000 ମୁଁ ଆଜ୍ଞା ନେଇଯିବା ଠିକ ଅଛି ଆପଣ ତାକୁ ଆପଣ ଆପଣଙ୍କ ନଥବ ଆଉ ନାଇଁ ଆମେ ତେଣୁ ତାକୁ ଉଡ଼େଇ ଦେଲ ସେଇ ଗାମୁଛାରେ ଆଉ ରୁମାଲରେ ଆଉ ସେଇଟା ଖୋଲ ଅଛି ହେ ଆଧେରେ ଥାନ୍ତା କି ହେ ମା ସାରଳା ହେ ମା ସାରଳା ଆରି ଭିତରେ ଥାନ୍ତା କି ନନା ଇଏ ବା କୁହୁକମୁଣି
ଆ ଭିତରେ ଆଉ ଗୋଟେ ଏମିତି ଥବ ହେଇ ବାହାରିଲା ଇରେ ଗଲା ଯେ ଏ ସିନ୍ଦୁକ ସିନ୍ଦୁକ ଭିତରେ ଫରୁଆ ଫରୁଆ ଭିତରେ ଭୋର ଏ ଚୋପା ଛାଡ଼ୁଛି ପିଆଜର ରହ ନନା ଆଉ କାଇଁ ବା ମୁଁ କଥା ମୋ ସମ୍ପର୍କରେ କହୁଛି ମୁଁ ଆଗରୁ କଟକ ରହୁଥିଲି କଟକରେ ମୋର ସାଙ୍ଗ ସୁଧାକର ମିଶ୍ର ଓରଫ ପିଣ୍ଟୁ ସୁଧାକର ମିଶ୍ର ଓରଫ ପିଣ୍ଟୁ ଯିଏ କେବେ ଗୋଟେ ବଡ଼ କମ୍ପାନୀ କରିଛନ୍ତି ମ୍ୟୁଜିକ୍ କମ୍ପାନୀ ତାଙ୍କ ନାଁ ହେଲା ସାଉଣ୍ଡ ୱେଭ୍ ତାକୁ ଆପଣ ସମସ୍ତେ ଚିନ୍ତିଥିବେ ମୁଁ ତାଙ୍କଠୁ ଶିଖିଛି ତ ସର୍ବକଥା ମୁଁ ତାଙ୍କୁ ବି ମଧ୍ୟ ପ୍ରଣାମ କରୁଛି ପିଣ୍ଟୁ ଭାଇ ନା ସେ ମୁଦି ଦିଅ ବା ମୋ ଜୀବନ ଖାଇବ ସିଏ ଉଭୟଙ୍କ ଯାଦୁ ବିଦ୍ୟା ଦେଖିଲୁ ଆପଣଙ୍କ ପାଖରେ ଆମେ ଋଣୀ ଭାରି ଖୁସି ଲାଗିଲା ହୀରାଲାଲ ବାବୁଙ୍କର ମହାନ ପଣିଆ ଶୁଣି ଏ ମହାନତାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ ଗୋଟିଏ ଜଣେ ଯାଦୁ ବିଦ୍ୟାକୁ ନିଜ ବାହାଦୁରୀ ନିଜ ଗାରିମା ନିଜ ପଦବୀ ଆଉ ପ୍ରତିଷ୍ଠା ପାଇଁ ବ୍ୟବହାର ନକରି ନିଜ ଯାଦୁ ବିଦ୍ୟାରୁ ଅର୍ଜିତ 70 ଲକ୍ଷ ଟଙ୍କା ଭାରତୀୟ ରେଡ୍କ୍ରସ୍ ସୋସାଇଟିକୁ ଦାନ କରିଛନ୍ତି ଆଠୁ ମହାନତା ସମ୍ଭବତଃ ଆଉ କିଛି ନାହିଁ ଏବଂ ଦ୍ୱିତୀୟ କଥା ଆମେ ଏକ ସେମିତି ସମୟରେ ବାସ କରୁଛେ ଯେଉଁଠି ଆଧ୍ୟାତ୍ମିକତା ନାଁରେ ଶୋଷଣ ଚାଲିଛି ଧର୍ମବିଶ୍ୱାସ ନାଁରେ ଠକେଇ ଚାଲିଛି ସାଧାରଣ ମଣିଷର ଆବେଗ ଅସ୍ମିତା ଏବଂ ଯେଉଁ ବିଶ୍ୱାସ ରହିଛି ଧର୍ମ ଆଉ ଧର୍ମ ଗୁରୁମାନଙ୍କ ପ୍ରତି ତା ନାଁରେ ମଧ୍ୟ ଲୁଣ୍ଠନ ଚାଲିଛି ଏ ପାଇଁ ହୀରାଲାଲ ମହୋଦୟଙ୍କର ବାର୍ତ୍ତା ଏ ଜାତିର ଆଦର୍ଶ ହଉ ଆପଣଙ୍କ ଭଳି ଦୁଇ ପ୍ରତିଭା ଏ ଜାତିର ଅହଙ୍କାର ଆଉ ଅଳଙ୍କାର ବି ନନା ଡେରି କରୋନା ସମ୍ପର୍କ ଗୁଆ ଦୁଇଟା ଦିଅ ଆଜ୍ଞା ଦେଖନ୍ତୁ ହାତ ଆଜ୍ଞା ଏ ଗୁଆକୁ ସାଇତି ରଖିଥିବେ ହେ ଆପଣଙ୍କ ପାଇଁ ଗୁଆ ନାହିଁ ଆୟୁଷ ମନ୍ତର କାୟୁଷ ମନ୍ତର ଯାଦୁ ମନ୍ତର ଛୁ କାଢ଼ିଦେଲ ନନା ତମେ ବି ଗୁଣିଆ ଦେଖିବ ଇଶା ଆଗରୁ କଣ ବାହାର କରିବି କଣ ସେ କଣ କହିଲ ଚାଲ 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 କଣ ବାହାର କରିବ ବା ତା ଧରୁ ବାହାର କରିବି କଣ ଜାଣିଛ କଣ ତା ଧରୁ ହଁ ତା ଧରୁ କାଢ଼ିବି ଅପମାରଙ୍ଗ ମୂଳ ଅପମାରଙ୍ଗ ମୂଳ ସେ ତେର ଠଙ୍କୁଣା ଚେର ଅଛି ହେ ନନା ହେଇ ଯାଉଛୁ କୁଆଡେ କଣ ମୂଳିଆ ଭାଇଙ୍କ ବିଷୟରେ ପଚାରୁଥିଲ ବା ପଚାରି ଦେଇ ଯା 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 ଆଚ୍ଛା ଭାଇ ଏ ଗାଁରେ ଜଡ଼ିବୁଟି ଖୋଜୁ ଖୋଜୁ ସମସ୍ତେ କହୁଛନ୍ତି ସେ ମୂଳିଆ ଘର ମୂଳିଆ ତ ମଲାଣି 9 ବର୍ଷ ହେଲାଣି 9 ବର୍ଷ ହେଲା ମଲାଣି ଆଉ ଏ ଲୋକ ଗାଁ ମତେ ମିଛରେ କହୁଛନ୍ତି ନାଇଁ ସେ ଚେରମୂଳି ଖୋଜି ଖୋଜି 9 ବର୍ଷ ହେଲା ମଲାଣି ବର୍ତ୍ତମାନ ତାକୁ ସମାଧି ଦିଆହବ ଆମେ ଆଉ ଗୋଟେ ଲୋକ ଖୋଜୁଛୁ କିଏ ଚେରମୂଳି ଖୋଜୁଛି ସିଏ ଆସିଲେ ବୁଝିପାରିଲେ କି ତାକୁ ବର୍ତ୍ତମାନ ଦରକାର ପଡ଼ିଲେ ତା ସହିତ ସମାଧି ଦେବୁ କଣ ମୁଁ ଭାବୁଛି ବୋଧେ ଆପଣ ଆସିଛନ୍ତି ସେ ଚେରମୂଳି ଖୋଜୁଛନ୍ତି ନାଇଁ ନା ମୁଁ ଚେରମୂଳି ଖୋଜୁଛି ଆମେ ଅପେକ୍ଷା କରୁଛୁ ନାଇଁ ନାଇଁ ଆଜ୍ଞା ଆଜ୍ଞା ମୁଁ ଖୋଜିଲି ଚେରମୂଳି ନାଇଁ ନାଇଁ ମୁଁ ଏଟା ଗଛ ଉଠ କଥା ମିଛ ଚେରମୂଳି ମିଛ ଗଛ ମିଛ ସବୁ ମିଛ ମୁଁ କାଇଁ ଚେରମୂଳି ଖୋଜି ଗୁଳିଆ ଆସିଥିଲା ବୋଧେ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ